वक्रतुण्ड महाकाय सूर्यकोटि समप्रभ निर्विघ्नं कुरु मे देव सर्वकार्येषु सर्वदा। ଉଷାର ଆଗମନରେ ନବଦିଗନ୍ତ ହୋଇ ଉଠେ ଅରୁଣିତ। ନୂଆ ଜୀବନରେ ନୂତନ ଆଶା ଭରି ଦେଇଥାଏ କୋଟି ଜନପ୍ରାଣରେ। ପୁଲକିତ ମନରେ ଆଣିଦିଏ ଅନେକ ସ୍ୱପ୍ନ। ମନର ଅକୁହା କଥା ଫୁଟି ଉଠେ ମାନସ ପଟରେ। ପ୍ରାକୃତିକ ପରିବେଶରେ ସମୃଦ୍ଧ ଦେଉଳି ଗ୍ରାମର ଏଇଭଳି ଏକ ସ୍ୱପ୍ନରେ ବିଭୋର ହୋଇ ଉଠିଥିଲା ଯୁବକଟିଏ। ଉଚ୍ଚଶିକ୍ଷା ସମାପ୍ତ କରି ଗ୍ରାମରେ ପହଞ୍ଚିବା ପରେ ପ୍ରାଥମିକ ଶିକ୍ଷାରେ ବିପର୍ଯ୍ୟସ୍ତ ଅବସ୍ଥା ଦେଖି ତା'ର ଯୁବମନ ଉଦ୍ବେଳିତ ହୋଇ ଉଠିଥିଲା। ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଏହି ଅମୂଲ୍ୟ ସମ୍ପଦକୁ ଶୃଙ୍ଖଳିତ ଢଙ୍ଗରେ ଉଚ୍ଚ ଆକାଂକ୍ଷା ସମ୍ପନ୍ନ କରିବାର ସ୍ୱପ୍ନ ବିଭୋର ଯୁବକ ଜଣକ ଦେଉଳି ଅଞ୍ଚଳରେ ଶିଶୁ ଶିକ୍ଷା ମନ୍ଦିରଟିଏ ଗଢ଼ିବାର ଦୁର୍ବାର ଆଶା ନେଇ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିଦେଲା ଏବଂ ତାଙ୍କ ସହିତ ସାହାଯ୍ୟ ସହଯୋଗର ହାତ ବଢ଼ାଇଲେ ଅନ୍ୟ ଏକ ଯୁବକ। ସମ ମନୋଭାବ ସମ୍ପନ୍ନ ଯୁବକ ଦ୍ୱୟଙ୍କର ପ୍ରଚେଷ୍ଟାରେ 2001 ମସିହାରେ ଜନ୍ମ ନେଲା ଆଜିର ଏହି ଶିକ୍ଷାନୁଷ୍ଠାନ, ଯାହାର ନାମ ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଏହି ଯୁବକ ଦ୍ୱୟ ହେଲେ ଶ୍ରୀ ବିନୟ କୁମାର ସାହୁ ଓ ଶରତ କୁମାର ସାହୁ। ପ୍ରଥମେ ଶିକ୍ଷାନୁଷ୍ଠାନଟି ଦେଉଳି ଗ୍ରାମର ହାଇସ୍କୁଲରେ କିଛି ଦିନ ଚାଲିଲା ପରେ ମା ମଙ୍ଗଳା ତନ୍ତୁବାୟ ସମବାୟ ସମିତିରେ କିଛି ଦିନ ଚାଲିଲା। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ଅଭୂତପୂର୍ବ ପରିବର୍ତ୍ତନ ଦେଖି ଏହି ଅଞ୍ଚଳର ଅଭିଭାବକ ତଥା ପିଲାମାନଙ୍କର ଶିକ୍ଷାନୁଷ୍ଠାନ ପ୍ରତି ଆଗ୍ରହ ଜନ୍ମିଲା। ଆସ୍ତେ ଆସ୍ତେ ପିଲାଙ୍କ ସଂଖ୍ୟା ବଢ଼ିଲା, ଯୁବକଦ୍ୱୟଙ୍କର ଦାୟିତ୍ୱ ମଧ୍ୟ ବଢ଼ିଲା। ଏହି ସ୍କୁଲର ସ୍ଥାୟିତ୍ୱ ଏବଂ ନିଜସ୍ୱ ଘରଟିଏ ନିର୍ମାଣ କରିବାର ବଜ୍ର ଶପଥ ନେଇ ଆଗେଇ ଚାଲିଲେ। ସମସ୍ତଙ୍କର ସାହାଯ୍ୟ ସହଯୋଗରେ ଦେଉଳି ଗ୍ରାମ ଆରମ୍ଭରେ ଏକ ସ୍ଥାନ ନିରୂପଣ କରି ଘରଟିଏ ନିର୍ମାଣ ଆରମ୍ଭ ହୋଇଗଲା। ଯେକୌଣସି ଭଲ କାର୍ଯ୍ୟଟିଏ କରିବାକୁ ହେଲେ ପ୍ରାଥମିକ ପର୍ଯ୍ୟାୟରେ ଅନେକ ଘାତ ପ୍ରତିଘାତ ଆସେ। ସେସବୁକୁ ଭ୍ରୂକ୍ଷେପ ନ କରି ଏକନିଷ୍ଠ ଭାବରେ କାର୍ଯ୍ୟ କଲେ ସଫଳତା ମିଳେ, ମିଳିଲା ମଧ୍ୟ। 2001 ମସିହାରେ ଶିକ୍ଷାଦାନ କରି ଆସୁଥିବା ଏହି ଶିଶୁ ଅନୁଷ୍ଠାନଟି ବହୁ ବାଧାବିଘ୍ନ ଅତିକ୍ରମ କରି ପ୍ରଗତି ପଥରେ ଏବେ ଅଗ୍ରସର ହୋଇ ଚାଲିଛି। ବ୍ୟକ୍ତି, ଜାତି ଓ ରାଷ୍ଟ୍ରର ସାମଗ୍ରିକ ଉନ୍ନତି ସାଧନ କରିବାର ଗୁରୁ ଦାୟିତ୍ୱ ବହନ କରି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତା'ର ମହନୀୟତାର ପରିଚୟ ପ୍ରଦାନ କରି ଚାଲିଛି। ଏହା କେବଳ ଏକ ଶିକ୍ଷାନୁଷ୍ଠାନ ନୁହେଁ, ବରଂ ଏଠାରେ ବହୁ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଆପ୍ରାଣ ଉଦ୍ୟମରେ ପିଲାମାନଙ୍କର ଉତ୍ତମ ଚରିତ୍ର ଗଠନ କରାଯାଉଅଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏହି ଅଞ୍ଚଳ ମଧ୍ୟରେ ସୀମିତ ନ ରହି ସମଗ୍ର ବୋଲଗଡ଼ ବ୍ଲକରେ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ତା'ର ଖ୍ୟାତି ବଜାୟ ରଖିପାରିଛି। ପ୍ରତିବର୍ଷ ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ କ୍ରମାଗତ ଭାବରେ ବ୍ଲକ ସ୍ତରରେ ବୃତ୍ତି ପରୀକ୍ଷା, ମେଧାବୃତ୍ତି ପରୀକ୍ଷା, ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ କୃତିତ୍ୱ ଅର୍ଜନ କରି ଚାଲିଛନ୍ତି। ଏହାଛଡ଼ା ପ୍ରତିବର୍ଷ ଆଦର୍ଶ ବିଦ୍ୟାଳୟର ପ୍ରବେଶିକ ପରୀକ୍ଷା ଏବଂ ନବୋଦୟ ବିଦ୍ୟାଳୟର ପ୍ରବେଶିକ ପରୀକ୍ଷାରେ କୃତିତ୍ୱ ହାସଲ କରି ଏହି ବିଦ୍ୟାଳୟର ସୁନାମ ଅର୍ଜନ ଆଣିବାରେ ସହାୟକ ହୋଇପାରିଛନ୍ତି। ନିଜ ଢୋଲ ନିଜେ ପିଟିବା ଠିକ୍ ନୁହେଁ। ଆମର ଏହି ବିଦ୍ୟାଳୟ ସମ୍ପର୍କରେ ଏବେ ଆସନ୍ତୁ ଜାଣିବା ଏହି ଅଞ୍ଚଳରେ କିଛି ବୁଦ୍ଧିଜୀବୀଙ୍କ ମୁହଁରୁ। ନମସ୍ତେ, ମୁଁ ରମେଶ ସାମନ୍ତରାୟ, ଆଞ୍ଚଳିକ ମଧ୍ୟ ଇଂରାଜୀ ବିଦ୍ୟାଳୟ ବଡ଼ପଥିରାର ପ୍ରଧାନ ଶିକ୍ଷକ ତଥା ଏଇ ପ୍ରିୟ ଦୁର୍ଗାପ୍ରସାଦ ଦେଉଳି ଗ୍ରାମର ଜଣେ ବର୍ତ୍ତମାନର ଅଧିବାସୀ। ଏଇଠି ଦୀର୍ଘ 34 ବର୍ଷର ଶିକ୍ଷକତାର ଅଭିଜ୍ଞତା ମୋର। ତାରି ଭିତରେ ଏଇ ଅଞ୍ଚଳ ଯେତେବେଳେ ସାହାରା ଖୋଜୁଥିଲା ଗୋଟେ ପବ୍ଲିକ୍ ସ୍କୁଲର, ସେତେବେଳେ କିଛି ସୁନାମଧନ୍ୟ ବ୍ୟକ୍ତି, ଆଗୁଆ ଏବଂ ଶିକ୍ଷାପ୍ରେମୀ ଶିକ୍ଷାବିତ୍ ବିନୟ କୁମାର ସାହୁ, ଶ୍ରଦ୍ଧେୟ ବିଜୁ ବାବୁ ଏବଂ ତାଙ୍କ ସହିତ ସାଥ ଦେଇଥିଲେ ଶରତ ଭାଇ, ଲିଙ୍ଗା ଭାଇ, ପ୍ରଦୀପ ସାମନ୍ତରାୟ ଗିର୍ଧରପୁରରୁ ଏବଂ ତତ୍ ସହିତ ମଧ୍ୟ ଆହୁରି ଆମର ଶିଖର ସାହୁ, ହେମନ୍ତ ସାମନ୍ତରାୟ ଏବଂ ତା ସହିତ ଆମେ ଗୁଣ୍ଡୁଚି ମୂଷା ଭଳି କିଛି ମଣିଷ ସମସ୍ତେ ମିଳିମିଶିକି ଏ ବିଦ୍ୟାଳୟକୁ ଆଗକୁ ନେବା ପାଇଁ ଉଦ୍ୟମ ଆରମ୍ଭ କରିଥିଲୁ। ନିଜସ୍ୱ ଗୃହ ନଥିଲା, ନିଜସ୍ୱ ଗୃହ ହେଲା ଏବଂ ଏ ବିଦ୍ୟାଳୟ ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ଏ ବିଦ୍ୟାଳୟ ସତେ ଯେମିତି ମର୍ଣ୍ଣିଂ ସୋଜ୍ ଦି ଡେ ଭଳି ଏ ବିଦ୍ୟାଳୟ ବାହାର କରିଥିଲା ଉଦୀୟମାନ ପ୍ରତିଭାମାନଙ୍କୁ। ପ୍ରତିଭାମାନଙ୍କ ଭିତରେ ବର୍ତ୍ତମାନର ଯିଏକି ଆମର ଜଣେ ଆଇଆଇଟି ବାଙ୍ଗାଲୋରରୁ ପାସ୍ ଆଉଟ୍ ପିଲା ଅଛି। ଏଇଠି ମୋ ଝିଅ ପଢ଼ୁଥିଲା। ମୋ ଝିଅ ତୃତୀୟ, ପଞ୍ଚମ, ନବୋଦୟ ଏ ସମସ୍ତ ପରୀକ୍ଷାରେ କୃତିତ୍ୱ ହାସଲ କରିବା ସହିତ ମଧ୍ୟ ସେ ଆଜି ସର୍ବଭାରତୀୟ ସ୍ତରରେ ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଜୁରାଟରେ ସୋସିଓଲୋଜିରେ ସିଏ ମାଷ୍ଟର ଡିଗ୍ରୀ ଗୋଲ୍ଡ ମେଡାଲିଷ୍ଟ ହେଲା ଏବଂ ସିଏ ମଧ୍ୟ ପିଏଚ୍ଡିରେ ନମ୍ବର 1 ହେଇଛି, ପିଏଚ୍ଡି କରୁଛି। ଏବଂ ଖାଲି ଏଇ ଦୁଇ ଜଣ ନୁହନ୍ତି, ଏଇ ଦୁଇ ଜଣଙ୍କ ସହିତ ଆମର ଅନେକ କୃତି ଛାତ୍ରଛାତ୍ରୀ ଏଇଠୁ ବାହାରିଛନ୍ତି। ଏମିତି କେଉଁ ବର୍ଷ ନାହିଁ ଯେଉଁ ବର୍ଷ କି ଏଇ ବିଦ୍ୟାଳୟ ନବୋଦୟ, ଆଦର୍ଶ, ବୃତ୍ତି ଆକୁ ପାଇନି। ବୋଲଗଡ଼ ବ୍ଲକର କୃତିତ୍ୱ କହିଲେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି। ବୋଲଗଡ଼ର ବ୍ଲକର ଶିକ୍ଷାର ଅଗ୍ରଗଣ୍ୟ ଅନୁଷ୍ଠାନ କହିଲେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି। ପ୍ରାଥମିକ ସ୍ତରରେ ଭିତ୍ତିଭୂମିକୁ ମଜବୁତ କରିବାରେ ଏ ବିଦ୍ୟାଳୟ ଏତେ ସକ୍ରିୟ ହେଇଛି। ଆଜି ଯେଉଁ ଅନୁଷ୍ଠାନ 2000 ମସିହାରେ ଆରମ୍ଭ ହେଇ ମାତ୍ର 20-22ଟି ପିଲାରୁ ଅନୁକୂଳ ହେଇଥିଲା, ଆଜି ଆମେ 300 ପିଲାରୁ ଅଧିକ ଏଇଠି ଫିଡ଼ବ୍ୟାକ୍ ପାଇପାରିଛୁ। ଏହିସବୁ ସମ୍ଭବ କେବଳ ଏଇ ଅଞ୍ଚଳର ସୁନାମଧନ୍ୟ ଶିକ୍ଷାପ୍ରେମୀ ଅଭିଭାବକ ଆଉ ଅଭିଭାବିକାମାନଙ୍କ ପାଇଁ। ତେଣୁ ସମସ୍ତଙ୍କୁ ମୋର କୃତଜ୍ଞତା। ଯେଉଁ ଅନୁଷ୍ଠାନକୁ ଆପଣମାନେ ଏତେ ଭଲ ପାଇଛନ୍ତି, ଆମେ ଭଲ ପାଇଛୁ, ମେହନତ କରିଛେ ଏବଂ ଆମରି ପିଲାମାନେ ଆଜି ଏଇଠୁ ବାହାରିକି ଯାଇଛନ୍ତି ଏବଂ ଏଇ ସ୍କୁଲର ଯେଉଁମାନେ ପ୍ରାକ୍ତନ ଛାତ୍ରଛାତ୍ରୀ, ସେମାନେ ଆଜି ଏତେ ସୁନ୍ଦର ଭାବରେ ଏ ଅନୁଷ୍ଠାନକୁ ଗୁରୁତ୍ୱ ଦେଉଛନ୍ତି, ତାହା ଜଣେ ନ ଦେଖିବା ଲୋକ ଜାଣିପାରିବନି। ତେଣୁ ଏତିକି ସମସ୍ତଙ୍କୁ କହିବି, ଏ ଅନୁଷ୍ଠାନର କର୍ମକର୍ତ୍ତା, ଏ ଅଞ୍ଚଳବାସୀ ଏବଂ ଏଇ ଆମ ଅନୁଷ୍ଠାନର ଯେତିକି ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ ଏବଂ ସର୍ବୋପରି ଫାଉଣ୍ଡେସନ୍ ଗୁରୁମା ଯିଏ ଥିଲେ ପ୍ରତିମା ସାହୁ, ତାଙ୍କର ମଧ୍ୟ କିଛି ଅବଦାନ କମ୍ ନଥିଲା। ତେଣୁ ସମସ୍ତଙ୍କୁ ମାନେ ସାଙ୍ଗରେ ନେଇକି ସାଉଁଟିକି ଏ ଅନୁଷ୍ଠାନ ଆଜି ଦୀର୍ଘ 24 ବର୍ଷରେ ପହଞ୍ଚିଛି। ଆଉ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି, ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛି। ଏ ଅନୁଷ୍ଠାନ ଯେମିତି ତା'ର ଆହୁରି ଜୁବୁଲି ପରେ jubilee, golden jubilee, platinum jubilee, diamond jubilee ଭଲରେ ପାଳନ କରିକି ଏହି ଅଞ୍ଚଳକୁ ଅନେକ କୃତିତ୍ୱ ବର୍ଷି ଦେବ ଏବଂ ଅନେକ କୃତି ଛାତ୍ରକୁ ପରସି ଦେବ, ଏଇ ଆଶା ପୋଷଣ କରି ମୁଁ ମୋର ଏଇଠି ଯେଉଁ ଛୋଟିଆ ବାଇଟ୍ ଦେବାର ଅନୁମତି ମୋତେ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଦେ ଉତ୍କଳ ଜନନୀ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି, ଲଙ୍ଗ୍ ଲିଭ୍। ମୋ ନାଁ ଗୋପାଳ ଚନ୍ଦ୍ର ସାହୁ, assistant teacher, Arapalli government high school, Bolgarh block. ଆଉ ଆମର ଏ ଯେଉଁ ବିବେକାନନ୍ଦ ସ୍କୁଲ ଦେଉଳି ବହୁତ ଉଚ୍ଚକୋଟୀର ସ୍କୁଲ। ଏଇ ସ୍କୁଲ ବହୁତ ବାଧାବିଘ୍ନ ଦେଇକରି ପ୍ରଥମେ ଦେଉଳିରେ ସ୍ଥାପନ କରାଯାଇଥିଲା। ଆମର ସମ୍ପାଦକ ବିଜୟାନନ୍ଦ ସାହୁ ଏଦିନ ଚିନ୍ତା କଲେ ଆମେ ବସିକିରି ଯେ ଆମ ମଫସଲର ପିଲାମାନେ କୁଆଡ଼େ ବାହାରକୁ ଯାଇପାରୁନାହାନ୍ତି କି କିଛି ପବ୍ଲିକ୍ ଏଜୁକେସନ୍ ପାଇପାରୁନାହାନ୍ତି। ସେ ତାଳତୁମରୁ ଆସୁଥିଲେ, ଆସିକି ତାଙ୍କ ଘରଟି ଆମର, ମୁଁ ସେତେବେଳେ ଥାଏ ଆମର ସେଠି ଦେଉଳି କେନ୍ଦ୍ର ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ, ସେ ମୋର ସାନ ଭାଇ ହେବେ। ଆମେ ଦୁଇ ଜଣ ବସିକି କଥାବାର୍ତ୍ତା ହେଲୁ ଯେ ଆମ ପିଲାମାନେ ତ ବାହାରକୁ ଯାଇପାରୁନାହାନ୍ତି, ଗୋଟେ ଏଠି ସ୍କୁଲରେ ହୁଅନ୍ତା, ପବ୍ଲିକ୍ ସ୍କୁଲରେ ଆମର ଏଇ ଯେଉଁ ଗରିବ ଗୁରୁବା ପିଲାମାନେ ପାଖାପାଖିରେ ଅଛନ୍ତି ସମସ୍ତେ ପଢ଼ିପାରନ୍ତେ। ସେଠୁ ଚିନ୍ତା କରିସାରିଲା ପରେ ଆମର ଜଣେ ସେଠି ବଡ଼ ଭାଇ ଅଛନ୍ତି ଶରତ ସାହୁ, ତାଙ୍କୁ ବି ଡାକିଲୁ, ଆଉ ବିଜୟାନନ୍ଦ ସାହୁ, ଏମିତି ସବୁ ମିଶିକି ଚିନ୍ତା କଲୁ। ଘର ନଥାଏ, ସେ ପାଖରେ ଆମର ତନ୍ତୁବାଗ ସେକ୍ରେଟେରୀ ତନ୍ତୁବାଗ ସୋସାଇଟି ଥାଏ, ସେଇ ସୋସାଇଟିରେ ପ୍ରଥମେ ସ୍କୁଲ ଆରମ୍ଭ ହେଲା। ଆମର ସେଇ ଗାଁର ବୋହୂ ପ୍ରତିମା ସାହୁ ସେତେବେଳେ ସେଇ ସ୍କୁଲର ଆମର ପ୍ରଧାନ ଶିକ୍ଷୟିତ୍ରୀ ନିଯୁକ୍ତି ହେଲେ। ସେ ବହୁତ ଶ୍ରମଦାନ କରିଛନ୍ତି, ବହୁତ ଚେଷ୍ଟା ବି କରିଛନ୍ତି। ତାଙ୍କ ଚେଷ୍ଟା ଆଉ ବିଜୟ ବାବୁଙ୍କର ଚେଷ୍ଟା, ଶରତ ଭାଇଙ୍କର ଚେଷ୍ଟା ଆଉ ଛାତ୍ର ଅଭିଭାବକଙ୍କର ଚେଷ୍ଟା, ସେତେବେଳେ ଯେଉଁମାନେ ସବୁ ଥିଲେ ସେତେବେଳେ ଆମ ଗାଁର ଦେଉଳି ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତଙ୍କ ଚେଷ୍ଟା, ମେଧାବୀ ଛାତ୍ରମାନଙ୍କ ଚେଷ୍ଟା, ଏ ସମସ୍ତଙ୍କୁ ନେଇକରି ସ୍କୁଲ ଉତ୍ତରୋତ୍ତର ଉନ୍ନତି କଲା। ତାପରେ ପ୍ରଥମେ ପ୍ରଥମେ ଯେତେ ବହୁତ ବାଧାବିଘ୍ନ ଆସିଲେ ମଧ୍ୟ ବହୁତ ଉତ୍ସାହ ସମସ୍ତଙ୍କର ଥିଲା। ସ୍କୁଲ ଉଚ୍ଚ କୋଟିର ହେଲା। ଆମର ବୋଲଗଡ଼ ବ୍ଲକରେ ଯେତେବେଳେ ପରିଷଦ ବୃତ୍ତି ହୁଏ, ଶିକ୍ଷା ପରିଷଦର, ଆଉ ଆମର ବ୍ଲକ ସ୍ତରୀୟ ଯେଉଁ ହୁଏ ମେଧାବୃତ୍ତି ତୃତୀୟ ଶ୍ରେଣୀ, ପଞ୍ଚମ ଶ୍ରେଣୀ, ନବୋଦୟ ବୃତ୍ତି, ଏସବୁ ପ୍ରତିବର୍ଷ ଆମ ସେ ଦେଉଳି କେନ୍ଦ୍ର ଦେଉଳି ବିବେକାନନ୍ଦ ସ୍କୁଲର ପିଲାମାନେ ସ୍ଥାନ ପାଇବା ନିଶ୍ଚିତ। ସେଇଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆଟଲିଷ୍ଟ ଯେତେ ବ୍ୟାଚ୍ ଉଠିଲେଣି, ସମସ୍ତେ ପିଲାମାନେ ବର୍ତ୍ତମାନ ଉପର ଲେବୁଲରେ ତାଙ୍କର ସ୍ଥାନ ଦୃଢ଼ୀଭୂତ କରି। ଭଗବାନ କରନ୍ତୁ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ହେଉ। ମୁଁ ମଧ୍ୟ ଜଣେ ଶିକ୍ଷକ ହିସାବରେ ଏହି ପ୍ରତିଶ୍ରୁତି ଦେଉଛି, ମୋର କାର୍ଯ୍ୟକାଳ 2025 ଜୁନ୍ 30ରେ ସରିଲା ପରେ ସେଇ ସ୍କୁଲର ଆଉ ଯାହା କିଛି ଅଛି, ଆର୍ଥିକ ନହେଲେ ମଧ୍ୟ ମୋ ସାମର୍ଥ୍ୟ ମତେ ମୁଁ ଯେତିକି ମୋ ଜୀବନର 37 ବର୍ଷ ଚାକିରି କାଳ ଭିତରେ ଯେତିକି ସଂଗ୍ରହ କରିଛି, ମାନେ କାର୍ଯ୍ୟକୁଶଳତା, ସେ ସମସ୍ତ କାର୍ଯ୍ୟକୁଶଳତା ସେଇ ଛୋଟ ଛୋଟ ପିଲାମାନଙ୍କ ପାଖରେ ଅର୍ଘ୍ୟ ଦେବା ପାଇଁକି ମୁଁ ଚିନ୍ତା କରିଛି। ମୋ ନାଁ ସାନତ କୁମାର ସାହୁ, ସହକାରୀ ଶିକ୍ଷକ, ଭକ୍ତଚରଣ ସରକାରୀ ଉଚ୍ଚ ବିଦ୍ୟାଳୟ, ସାନପଦର, ବୋଲଗଡ଼ ବ୍ଲକ। ଆଉ ଆମ ଅଞ୍ଚଳରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ହେଉଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି, ଯାହାକି ଦୀର୍ଘ 15-20 ବର୍ଷ ହେଲା ମୁଁ ଜଡ଼ିତ ଅଛି। ସେଠି ତୃତୀୟ ଶ୍ରେଣୀ ସରକାରୀ ବୃତ୍ତି, ପଞ୍ଚମ ସରକାରୀ ବୃତ୍ତି, ଆଦର୍ଶ ଓ ନବୋଦୟ ପ୍ରତିବର୍ଷ ପିଲା ପାଉଛନ୍ତି, ଯାହାକି ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବ। ସେ ଅନୁଷ୍ଠାନର ସମସ୍ତ ଗୁରୁଜୀ, ଗୁରୁମା ତଥା ପରିଚାଳନା କମିଟି ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ସାରା ଓଡ଼ିଶାରେ ଏକ ସୁନାମଧନ୍ୟ ଅନୁଷ୍ଠାନ ହୋଇଛି, ଯାହାକି ସ୍ୱଳ୍ପ ବର୍ତ୍ତମାନ ଦଶମ ଶ୍ରେଣୀ ଓଏଭି ପଢ଼ୁଥିବା ବେଗୁନିଆରେ 20 ଖଣ୍ଡେ 20 ଜଣ ପିଲା କେବଳ ସେଇ ଅନୁଷ୍ଠାନରେ ପାଠ ପଢ଼ି ବର୍ତ୍ତମାନ ପରୀକ୍ଷା ଦେଉଛନ୍ତି। ତେଣୁ ଆମ ଅଞ୍ଚଳ ପାଇଁ ଏହା ଗର୍ବ ଓ ଗୌରବ ବିଷୟ। ସେ ଅନୁଷ୍ଠାନରେ ଶିକ୍ଷା ବିକାଶ ତରଫରୁ ମଧ୍ୟ ଏକ ପରୀକ୍ଷା କରାଯାଉଛି। ପଞ୍ଚମ ଥର ଏ ବର୍ଷ ହୋଇଥିଲା। ପିଲାମାନେ ମଧ୍ୟ ରାଜ୍ୟସ୍ତରରେ ଯାଇ କୃତିତ୍ୱ ଅର୍ଜନ କରି ଏ ଅଞ୍ଚଳର, ଏ ବିଦ୍ୟାଳୟର ସୁନାମ ରଖିଛନ୍ତି। ତେଣୁ ସମସ୍ତଙ୍କୁ, ଏ ଅଞ୍ଚଳବାସୀଙ୍କୁ ସେ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଶ୍ରୀ ପରଶୁରାମ ସାହୁ, ଘର ସାନକିଲୋ। ମୋର ପୁଅ ଆକାଶ କୁମାର ସାହୁ ଏଇ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଦୀର୍ଘ 5 ବର୍ଷ ଧରି ଅଧ୍ୟୟନ କରିଛି। ସେଇଠାର ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଅଦମ୍ୟ କର୍ତ୍ତବ୍ୟପରାୟଣତା ଏବଂ ପରିଶ୍ରମ ଦ୍ୱାରା ମୋର ପୁଅ ତୃତୀୟ ଶ୍ରେଣୀ ବୃତ୍ତି, ପଞ୍ଚମ ଶ୍ରେଣୀ ବୃତ୍ତି, ଷଷ୍ଠ ଶ୍ରେଣୀ ପଠାଣି ସାମନ୍ତ ବୃତ୍ତି ପାଇବାରେ ଯୋଗ୍ୟ ହୋଇଛି ଏବଂ ପଠାଣି ସାମନ୍ତ ପାଇବାରେ ବ୍ଲକ ସ୍ତରରେ ବେଗୁନିଆ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛି। ସେଇଠାରୁ ଯେଉଁ ମୂଳଦୁଆ ପଡ଼ିଥିଲା, ତାହା ଉପରେ ବର୍ତ୍ତମାନ ସିଏ ଆଗେଇ ଚାଲିଛି ଏବଂ ସେ ମେଟ୍ରିକରେ 90% ରଖିଲା ଏବଂ +2 ସାଇନ୍ସ ଏ ବର୍ଷ ପରୀକ୍ଷା ଦେଇଛି। ସେଥିରେ ବୋଧେ 92% ରଖିବାର ବହୁତ ସମ୍ଭାବନା ଅଛି, ସେ ବି କହୁଛି। ତାକୁ ପଚାରେ, ସେ କହିଲା, "ବାବା, ମୋର ସବୁଯାକ ଏଇ ଯେଉଁ ଜ୍ଞାନ ଯେଉଁ ମୁଁ ଆହରଣ କଲି ବା ଯେତିକି ମୁଁ ଦକ୍ଷତା ହାସଲ କରିଛି, ଏଇ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯୋଗୁଁ ଏତକ ସବୁ ହୋଇପାରିଛି। ଆମ ଦିଦି ସାର୍ମାନେ ଏବଂ ସେ ସ୍କୁଲର ସଂଗଠନ ଏବଂ ସ୍କୁଲର ସହଯୋଗରେ ଆମେମାନେ ଏତେ ବାଟ ଆଗେଇ ପାରୁଛୁ ଏବଂ ସେ ସ୍କୁଲ କେମିତି ଦିନକୁ ଦିନ ଅଧିକ ଉନ୍ନତି କରିବ, ଭଲ କରିବ, ସେଥିପାଇଁ ଆମେ ସମସ୍ତେ ସେଥିପାଇଁ ସ୍କୁଲ ଆଗରେ ଚିର କୃତଜ୍ଞ।" ଶିଖର ସାହୁ, ଗ୍ରାମ ବଡ଼ପଥୁରିଆ। ମୋର ଗୋଟେ ନାତି କେଜି 2 ଦେଉଳି ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ଅଧ୍ୟୟନ କରୁଛି। ଅବଶ୍ୟ ସେ ସ୍କୁଲର ପରିବେଶ, ପରିଚାଳନା ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ। ସରକାରୀ ସ୍କୁଲ ଅପେକ୍ଷା ବହୁତ ଉନ୍ନତ ଧରଣର। ହେଲେ ସରକାର ଯେଉଁ ସାର୍ଟ ପ୍ୟାଣ୍ଟ, ଖାଇବା ଟିକେ ଟିକେ ଦେଇ ଦେଉଛନ୍ତି, ମଫସଲ ଲୋକଙ୍କୁ ଚଟେଇଲା ଭଳିଆ ସିଆଡ଼େ ପଳେଇ ଯାଉଛନ୍ତି। ଏମାନଙ୍କର ଆର୍ଥିକ ଅବସ୍ଥାରୁ ଏମାନେ ଡେଭଲପମେଣ୍ଟ କିଛି କରିପାରୁନାହାନ୍ତି। ଆଉ କିନ୍ତୁ ଶିକ୍ଷାଗତ ଯୋଗ୍ୟତା ବା ପରିବେଶ ସବୁ ଠିକ୍ ରହିଛି। ଆମେ ଦେଖୁଛୁ, ଚାହୁଁଛୁ, ବୁଲିକିରି ଅନୁସନ୍ଧାନ କରିକିରି ଦେଖିକି ଆସୁଛୁ, ଏସବୁ ଠିକ୍ ଅଛି। ଆଉ କେବଳ ଆର୍ଥିକ ସମ୍ବଳ ନେଇକି ଏମାନେ କିଛି ଉନ୍ନତି କରିପାରୁନାହାନ୍ତି, ସେଇ ପରିବେଶ ଭିତରେ ରହିଯାଉଛନ୍ତି, ସୀମିତ ଭିତରେ ଆଉ। ନମସ୍କାର, ମୋ ନାଁ ରଶ୍ମିରେଖା ମହାପାତ୍ର, ସାନପଦର। ମୋର ଦୁଇଟି ଝିଅ। ପ୍ରଥମ ଝିଅ ଶିବାନୀ ମହାପାତ୍ର, ସାନଟି ଆଶ୍ରିତା ପୁଣ୍ୟତୟା। ଦୁଇ ଜଣ ଯାକ ପ୍ରଥମ ତାଙ୍କ ସ୍କୁଲିଂ ଷ୍ଟାର୍ଟିଂ ହେଇଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରୁ ଏବଂ ସେମାନେ ସେଠି ଭଲ ରେଜଲ୍ଟ କରି ଉତ୍ତୀର୍ଣ୍ଣ ହେଇଥିଲେ। ବଡ଼ ମଧ୍ୟ ଭଲ ରେଜଲ୍ଟ କରିକି ଆସିଥିଲା ଏବଂ ସାନ ସେଇଥିରୁ ହିଁ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ନବୋଦୟ ପାଇଥିଲା ଏବଂ ନବୋଦୟ ସ୍କୁଲରେ ବି ପଢ଼ିକି ଏବେ ମେଡ଼ିକାଲ କୋଚିଂ ନେଉଛି। ମେଡ଼ିକାଲ କୋଚିଂ ପରେ ସେ ପାଇବ ବୋଲି ଆମର ଆଶା ଅଛି। ଆଉ ବଡ଼ ବି ସେଇଠୁ ଉତ୍ତୀର୍ଣ୍ଣ ହେଇ ଏବେ ମେଡ଼ିକାଲ, ଓଲଟପୁର ମେଡ଼ିକାଲରେ ପଢ଼ୁଛି ଏବଂ ତା'ର ଶେଷ ପର୍ଯ୍ୟାୟରେ ଅଛି। ଏବଂ ସେ ସ୍କୁଲର ଟିଚର୍ ମାନେ ବହୁତ ବଢ଼ିଆ ଥିଲେ, ଆମର ଭଲ ଅନୁଭୂତି। ଥିଲା ସେଠି। ଆଉ ପିଲାମାନେ ବି ସେଠି ଭଲ ରେଜଲ୍ଟ କରୁଥିଲେ। ଆଉ ସେଇଟା ଆମେ କେବେ ବି ଭୁଲି ପାରିବୁନି। ଆମକୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ବି ସବୁ ପଢ଼ିବାକୁ ଷ୍ଟାର୍ଟ କରୁଛନ୍ତି ଛୋଟ ଛୁଆ, ଆମେ ସବୁବେଳେ କହୁଛୁ ବିବେକାନନ୍ଦରେ ପଢ଼ାନ୍ତୁ, ସେ ସ୍କୁଲରେ ବହୁତ ଭଲ। ଆଉ ସେତିକି କହି ମୁଁ ଶେଷ କରୁଛି। ନମସ୍କାର। ନମସ୍କାର। ବ୍ରଜମୋହନ ରାଉତରାୟ, ସରପଞ୍ଚ, ଗଡ଼ବାଣିକଲ ଗ୍ରାମ ପଞ୍ଚାୟତ। ବିବେକାନନ୍ଦ ଶିକ୍ଷାକେନ୍ଦ୍ର ଦେଉଳି ଗୋଟିଏ ଅଗ୍ରଣୀ ଶିକ୍ଷାନୁଷ୍ଠାନ। ଏଥିରେ ସବୁ ବର୍ଷ ପିଲାମାନେ ବହୁ ମାତ୍ରାରେ ଓଏଭି, ନବୋଦୟ ପାଆନ୍ତି। ବହୁତ ବଢ଼ିଆ ଶିକ୍ଷାନୁଷ୍ଠାନ, ଭଲ ଶିକ୍ଷା ଦିଆଯାଏ। ଖାଲି ଯେ ପାଠପଢ଼ାରେ ସୀମିତ ତାହା ନୁହେଁ, ଏଠି ବ୍ୟବହାରିକ ଜ୍ଞାନ, ବହୁତ ସୁନ୍ଦର ଶିକ୍ଷା ଦିଆଯାଏ ଏଠାରେ। ବିଗତ 5 ବର୍ଷ ଧରି ମୁଁ ଏହି ଶିକ୍ଷାନୁଷ୍ଠାନରେ ଜଡ଼ିତ। ଏବେ ଏବେ ମୋ ଝିଅ ଦିବ୍ୟାଂଶୀ ପ୍ରିୟଦର୍ଶିନୀ ଓଏଭି ପାଇଛି। ଏହାର ଶ୍ରେୟ ମୁଁ ସମସ୍ତ ଶିକ୍ଷାନୁଷ୍ଠାନ ସମସ୍ତ କର୍ମକର୍ତ୍ତା ଏବଂ ଶିକ୍ଷାନୁଷ୍ଠାନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବିନୋଦ କୁମାର ସାହୁ, ଗ୍ରାମ ନୀଳପଲ୍ଲୀ। ଆଉ ମୋର ଝିଅ ନାଁ ହେଉଛି ତନୁଶ୍ରୀ ସାହୁ, ଯିଏକି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳିରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ୁଥିଲା, ପ୍ରାୟ ବୋଧେ ଦ୍ୱିତୀୟରୁ ପଞ୍ଚମ ପର୍ଯ୍ୟନ୍ତ। ଆଉ ଗତ ବର୍ଷ ମୋ ଝିଅ ସେଇ ଦେଉଳି ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ପାଠ ପଢ଼ି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଦେଇ ପ୍ରଥମ ସିଲେକ୍ସନରେ ମଧ୍ୟ ସିଲେକ୍ସନ୍ ହୋଇଥିଲା। ଆଉ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଯେମିତି ନାଁଟା ରହିଛି ବିବେକାନନ୍ଦ, ତ ସେମିତି ସ୍କୁଲର ଗୁଣ ମଧ୍ୟ ସେଇଭଳି। ସ୍କୁଲ ଯଦିଓ ପ୍ରାଇଭେଟ୍ ସ୍କୁଲଟିଏ, ଆଉ ମୋ ଜାଣିବାରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ କମ୍ ଦରମା ବି ପାଆନ୍ତି, ଯେହେତୁ ଏଇଟା ଗୋଟେ ଗ୍ରାମାଞ୍ଚଳ ପରିବେଶରେ ଅବସ୍ଥିତ ରହିଛି। ତ କମ୍ ଦରମା ପାଇଲେ ବି ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସ୍କୁଲ ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ଏତେ ଦାୟିତ୍ୱ ରହିଛି, ଯାହାଫଳରେ ସେଠି ଶିକ୍ଷା ସହିତ ଯେମିତିକି ସଂସ୍କାରମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ କରାଯାଇଥାଏ। ପିଲାର କୌଳିକ ବୃତ୍ତି ବା କୌଳିକ ଶିକ୍ଷା ଉପରେ ମଧ୍ୟ ସେଠି ମଧ୍ୟ ପରିବେଷ୍ଟିତ କରାଯାଇଥାଏ ପିଲାମାନଙ୍କ ପ୍ରତି। ଆଉ ମୋ ଝିଅ ସେ ସ୍କୁଲରେ ପାଠ ପଢ଼ି ଆସିଥିବାରୁ ମୁଁ ମଧ୍ୟ ନିଜକୁ କୃତଜ୍ଞତା ଜ୍ଞାପନ କରିବା ସହିତ ବିଦ୍ୟାଳୟ କର୍ତ୍ତୃପକ୍ଷକୁ ଧନ୍ୟବାଦ ଜଣାଉଛି। ମୁଁ ହେଉଛି ଲକ୍ଷ୍ମୀପ୍ରିୟା ସାହୁ। ମୋ ଗାଁ ନାମ ହେଉଛି କୁଳାସର। ପୁଅ ନାଁ ସୌମ୍ୟରଞ୍ଜନ ସାହୁ। ସେ ଗତ ବର୍ଷ ଆଦର୍ଶ ପାଇଥିଲା। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ପାଠ ପଢ଼ୁଥିଲା। ବିବେକାନନ୍ଦ ସ୍କୁଲର ପାଠପଢ଼ା ଶୈଳୀ ବହୁତ ଉନ୍ନତମାନର। ସେଠିକାର ଗୁରୁଜୀ ଗୁରୁମାଙ୍କର ପାଠପଢ଼ା ପ୍ରଣାଳୀ ବହୁତ ଭଲ। ଆଉ ଗୁରୁଜୀ ଗୁରୁମା ଏବଂ ବଡ଼ ଗୁରୁମା ସମସ୍ତଙ୍କ ଆଶୀର୍ବାଦ ଯୋଗୁଁ ମୋ ପୁଅ ଆଜି ଆଦର୍ଶ ପାଇଛି ଏବଂ ପିଚୁକୁଳି ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଛି। ନମସ୍କାର, ମୁଁ ରଶ୍ମିରଞ୍ଜନ ବେହେରା, ଗ୍ରାମ ସାନପଦର। ମୋ ପୁଅକୁ ମୁଁ ଯେତେବେଳେ ପଢ଼ାଇବା ପାଇଁ ଚାହିଁଲି, ମୁଁ ଭାବୁଥିଲି ଯେ ସୁନାଖେଳା ପଟେ ନେଇକି ପଢ଼େଇବି ଏନ୍ଏଚ୍, କିନ୍ତୁ ଯେହେତୁ ଛୋଟ ପିଲା ମୁଁ ତାକୁ ଛାଡ଼ିଲିନି ସେପଟକୁ। ମୁଁ ଦେଖିଲି ଦେଉଳି ଗ୍ରାମରେ ଗୋଟେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଖୋଲା ହେଇଛି ନୂଆ। ସେତେବେଳେ ସେ ନୂଆ ଥିଲା, ଏବେ ଧୀରେ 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 ଉନ୍ନତି କଲାଣି। ମୋ ପୁଅ ଯେତେବେଳେ ପଢ଼ିଲା ସପ୍ତମ ଯାଏଁ ଥିଲା, ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା। ସପ୍ତମ ଶ୍ରେଣୀ ଖୋଲା ହେଲା ସେତେବେଳକୁ। ତ ଯାହା ହଉ, ମୋ ପୁଅ ତା ଭିତରେ କିଛିଟା ବୃତ୍ତି ବି ପାଇଛି। ଆଉ ମୁଁ ଦେଖିବାରେ ସ୍କୁଲ ଧୀରେ ଧୀରେ ବହୁତ ଡେଭଲପ୍ ବର୍ତ୍ତମାନ ପର୍ଯ୍ୟନ୍ତ କରିଛି। ମୋ ନାଁ ହେଉଛି ପ୍ରମୋଦ କୁମାର ରାଉତ, ନାରାୟଣପଡ଼ା। ଆଉ ମୋର ଝିଅ ଏବଂ ପୁଅ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ଅଧ୍ୟୟନ କରୁଥିଲେ। ଆଉ ସେତେବେଳକୁ ଆମର ପ୍ରତିମା ସାହୁ ମ୍ୟାଡ଼ାମ୍ ଥିଲେ। ସେ ସବୁ ଆଉ ବିଜୁ ଆଉ ଏସବୁ ଆମର ଦାୟିତ୍ୱରେ ବୁଝୁଥିଲେ। ତେଣୁ ପିଲା କେମିତି ଘରୁ ଯିବ, ଟାଇମ୍ରେ କେମିତି ପିଲା ଆସିବ, ସେତେବେଳକୁ ରାସ୍ତାର ଅବସ୍ଥା ଯେଉଁଭଳି କହିଲେ ବିଶ୍ୱାସ କରିବେନି, ଶଙ୍ଖ ପାଖରେ ଭାଙ୍ଗିକି ଖଣ୍ଡେ ପଡ଼ିଥାଏ। ସେ ଏପଟେ ଆମେ ପିଲାକୁ ନେଇକି ଛାଡ଼ିବୁ, ସେ ଏପଟେ ପିଲାଙ୍କୁ ବୋହିକି ନେବେ, ପୁଣି ସେପଟେ ପଟାପଟା ସରିଲେ ଆଣିକି ସେପଟେ ଛାଡ଼ିବେ, ଆମେ ତାଙ୍କୁ ବୋହିକି ଘରକୁ ଆଣିବୁ। ତେଣୁ ବହୁତ ଦୁଃଖ କଷ୍ଟ ଭିତରେ ସେ ସେଇ ସମୟ ଭିତରେ ପିଲାମାନଙ୍କୁ ନେଇକି ମାନେ ନିଜର ଆମେ ଯେଉଁ ସମୟ ଛାଡ଼ିଦେବୁ, ଆମେ ଭାବୁଛୁ ସିଏ ଦାୟିତ୍ୱରେ ପୁରା ରଖିଛନ୍ତି। ଆଉ ପାଠପଢ଼ା ସରିଲା ପରେ ସେ ଆଣିକି ଆମ ପାଖରେ ଛାଡ଼ିବେ। ମଝିରେ ମଝିରେ ଗାର୍ଡ଼ିଆନମାନଙ୍କ ସାଙ୍ଗରେ ଭେଟ ହେବେ, ନଚେତ୍ ନାହିଁ ସ୍କୁଲକୁ ଡାକିବେ। ତେଣୁ ପିଲା ଆମର ସେଠି ପଢ଼ିବା ଦ୍ୱାରା ଆମେ ଯେଉଁ 5-7 ବର୍ଷ ଖଣ୍ଡେ ଆମେ ପୁରା ଇଏ ରହିଗଲୁ ଯେ ସେମାନେ ଆମର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ପିଲା ବି ଠିକ୍ରେ ପଢ଼ାପଢ଼ି କରୁଛି। ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହେଉଛି ଆଶ୍ରିତା ପୁଣ୍ୟତୟା, ଗ୍ରାମ ସାନପଦର। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି ମୋ ଜୀବନର ପ୍ରଥମ 7 ବର୍ଷର ସ୍ୱର୍ଗ କହିଲେ ଚଳେ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ପଢ଼ିକି ମୁଁ ଆଜି ନିଜକୁ ବହୁତ ଧନ୍ୟ ମନେ କରୁଛି, କାରଣ ପ୍ରାଇମେରୀ ଫଣ୍ଡାମେଣ୍ଟାଲ ଯେଉଁଟା ଷ୍ଟୁଡେଣ୍ଟସ୍ ମାନଙ୍କର ଥାଏ, ସେଇଟା ଓନ୍ଲି ଫର୍ ସେଇ ଟିଚର୍ସ ଆଉ ମୋ ଫ୍ରେଣ୍ଡ ସମସ୍ତଙ୍କ ପାଇଁ ମୁଁ ବହୁତ ବହୁତ ଆଜି ଖୁସି। ମୁଁ ପଞ୍ଚମ ଶ୍ରେଣୀରେ ନବୋଦୟ ସ୍କୁଲରେ ପଢ଼ିବା ପାଇଁ ମୁଁ ଉତ୍ତୀର୍ଣ୍ଣ ହେଇଥିଲି। ନବୋଦୟ ପରୀକ୍ଷାରେ ମୁଁ ଭଲ ର୍ୟାଙ୍କ ଆସିଥିଲା, only for support and guidance of my teachers, my friends. ଆଉ ମୁଁ ଗୁରୁଜୀ ଗୁରୁମା ମାନେ ତ ବହୁତ ଏନକରେଜିଂ, ସବୁ ଜିନିଷ କରିବା ପାଇଁ, ଗୀତ ଗାଇବା ପାଇଁ, ନାଚିବା ପାଇଁ, ସବୁ କୋ କରିକୁଲାର ଆକ୍ଟିଭିଟିଜ୍ରେ ଭାଗ ନେବା ପାଇଁ ବହୁତ ଏନକରେଜ୍ କରନ୍ତି। ମୋତେ କେବେ ଫିଲ୍ ହେଇନି ଯେ କି ମୁଁ ତଳୁଆ, କାରଣ ସମସ୍ତେ ଯାହା ଟିକେ ବି ଭୁଲ ହେଇଗଲେ ସମସ୍ତେ କହନ୍ତି କି ନାଇଁ, ତୁ କରିପାରିବୁ। ତ ସେଇ ଜିନିଷଟା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରୁ ମୁଁ ଶିଖିଛି କି ଯେତେବେଳେ କିଏ କିଛି କରିପାରୁନି, ସେତେବେଳେ ତାକୁ ସବୁବେଳେ ଏନକରେଜ୍ କରିବା ଦରକାର। ସେଇଥି ଯୋଗୁଁ, ସେଇ କ୍ୱାଲିଟି ମୋର ଥିବା ଯୋଗୁଁ ହିଁ ମୁଁ ଆଜି ନବୋଦୟ ସ୍କୁଲରେ ବି ବର୍ତ୍ତିକି ଆସିପାରିଛି। ଆପଣମାନେ ଯେଉଁମାନେ ବି ଏଇଟା ଦେଖୁଛନ୍ତି, ଯେଉଁ ପ୍ୟାରେଣ୍ଟସ୍ ମାନେ ଦେଖୁଛନ୍ତି, ଯଦି ଆପଣମାନେ ଚାହୁଁଛନ୍ତି କି ଆପଣମାନଙ୍କ ପିଲାଙ୍କ ପାଇଁ ଗୋଟେ ଭଲ ସ୍କୁଲ ଦରକାର, ତ ତାହେଲେ ସେଇଟା ନିଶ୍ଚୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି ହେବ ମୁଁ କହିବି। ଆଉ ଏତିକି କହିବି, ଧନ୍ୟବାଦ। ମୋ ନାଁ ଆକାଶ କୁମାର ସାହୁ। ମୋ ଗ୍ରାମ ନାଁ ସାନଗିଲ, ବାବାଙ୍କ ନାଁ ହେଉଛି ପରଶୁରାମ ସାହୁ। ମୁଁ ବର୍ତ୍ତମାନ ଯୁକ୍ତ ଦୁଇ ବିଜ୍ଞାନ ପଢ଼ୁଛି ନୟାଗଡ଼ରେ। ମୁଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳିରେ ତୃତୀୟ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 6 ବର୍ଷ ପଢ଼ିଛି। ଆମେ ହେଉଛୁ 2015 ମସିହା ବ୍ୟାଚ୍ ପିଲା। ଆମ ବେଳକୁ ବିଦ୍ୟାଳୟ ଆଜବେଷ୍ଟ ଥିଲା, ମାନେ ଏତେ ବି ବଡ଼ ନଥିଲା। କିନ୍ତୁ ମୁଁ ବିଦ୍ୟାଳୟର 5 ବର୍ଷର ସମଗ୍ର ଉନ୍ନତି ଜମା ଟୋଟାଲ୍ ଦେଖିଛି। ଆମ ବେଳକୁ ସବୁ ଭଲ ଭଲ ଗୁରୁଜୀମାନେ ଥିଲେ, ବହୁତ ପିଲା ଥିଲେ, 400 ପାଖାପାଖି ପିଲା ଥିଲେ। ଆଉ ଅଶୋକ ଗୁରୁଜୀ, ବିଜୁ ଗୁରୁଜୀ, ମିଟୁ ଗୁରୁଜୀ, ଲକ୍ଷ୍ମୀ ଗୁରୁମା, ବଡ଼ ଗୁରୁମା, ତୃପ୍ତି ଗୁରୁମା, ଗୁରୁମା ସବୁ ଆମ ବେଳକୁ ଥିଲେ। ଆଉ ମୁଁ ଏ ସ୍କୁଲ ମାନେ ମୂଳଦୁଆ ବଳରେ ଦଶମ ଶ୍ରେଣୀରେ 94% ରଖିକି, ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ନମସ୍କାର, ମୋ ନାଁ ଶିବାନୀ ମହାପାତ୍ର, ଘର ହେଉଛି ସାନପଦର। ଆଉ ମୋର ପ୍ରଥମ ସ୍କୁଲ ଥିଲା, ମୋର ଜୀବନର ପ୍ରଥମ ସ୍କୁଲ, ଯେଉଁଠିକି ଚରିତ୍ର ଗଢ଼ା ହୁଏ, ସଂସ୍କାର କେମିତି ଦିଆ ହୁଏ ସେଇଟା ଶିଖା ହୁଏ, ତା ସହ ପାଠପଢ଼ା ବି ଶିଖା ହୁଏ, ସେଇଟା ଥିଲା ମୋର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି। ସେଇଠୁ ମୁଁ ପଢ଼ିଥିବାରୁ ମୁଁ ବହୁତ ବହୁତ ନିଜକୁ ଧନ୍ୟ ମନେ କରୁଛି କି ମୁଁ ଆଜି ବି ପଢ଼ୁଛି ସେଇଠି। ମାନେ ଗୋଟେ ସେଇ ବିବେକାନନ୍ଦଙ୍କ ନାଁରୁ ମୋର ଜୀବନ ଆରମ୍ଭ ହୋଇଥିଲା ଆଉ ମୋର ଲାଷ୍ଟ ମାନେ ପାଠପଢ଼ାର ଶେଷ ପର୍ଯ୍ୟାୟରେ ବି ମୁଁ ଯେଉଁଠି ପଢ଼ୁଛି, ସେଇଟା ବି ହେଉଛି ସ୍ୱାମୀ ବିବେକାନନ୍ଦ National Institute of Rehabilitation Training and Research। ତ ସେଇ ବିବେକାନନ୍ଦଙ୍କ ନାଁରୁ ମୋ ପଢ଼ା ଆରମ୍ଭ ହୋଇଥିଲା ଆଉ ସେଇ ବିବେକାନନ୍ଦଙ୍କ ନାଁରୁ ମୋର ପାଠପଢ଼ାର ଶେଷ ପର୍ଯ୍ୟାୟରେ ମୁଁ ଅଛି। ଆଉ ମୁଁ ବହୁତ ବହୁତ ଧନ୍ୟବାଦ କରିବି ମୋ ବାପା ମାଆଙ୍କୁ, ମୋ ପାଇଁ ଗୋଟେ ମାନେ ଭଲ ସ୍କୁଲ ବାଛିଥିବାରୁ। କୁହନ୍ତି ଯେ ଫାଉଣ୍ଡେସନ୍ ହେଉଛି ଗୋଟେ ମାନେ ବଡ଼ ଜିନିଷ। ଯଦି ଘରର ଫାଉଣ୍ଡେସନ୍ ଠିକ୍ ଅଛି, ତାହେଲେ ଘରଟା ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ କରେ। ସେମିତି ମୋର ମାନେ ମୋ ଚରିତ୍ରର, ମୋ ପାଠପଢ଼ାର ଫାଉଣ୍ଡେସନ୍ ସେଇଠୁ ବାଛିଥିବାରୁ ମୁଁ ବହୁତ ଧନ୍ୟ ମନେ କରୁଛି। ଆଉ ମୋର ମୋ ସ୍କୁଲକୁ ମୁଁ ବହୁତ ବହୁତ ଶତ ଶତ ନମନ କରୁଛି। ଆଉ ମୋର ସବୁ ଗୁରୁଜୀ ଗୁରୁମା ମାନଙ୍କୁ, ବିଜୁ ଗୁରୁଜୀ, ଶରତ ଗୁରୁଜୀ ଆଉ ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମୋର ବହୁତ ବହୁତ ନମନ ଆଉ ଧନ୍ୟବାଦ। ମୁଁ ରାଜକିଶୋର ବର୍ମା, ଜଣେ ଅବସରପ୍ରାପ୍ତ ଶିକ୍ଷକ। ଦୀର୍ଘ 24 14 ବର୍ଷ ହେଲା ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସଭାପତି ହିସାବରେ ସ୍ଥାନ ଅଳଙ୍କୃତ କରିଆସିଛି। ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କର ଶୈକ୍ଷିକ ବାତାବରଣ ଏବଂ ଭୌଗୋଳିକ ସ୍ଥିତି ଉପରେ, ପିଲାମାନଙ୍କର ନୈତିକ ଚରିତ୍ର ଉପରେ ଅନେକ କିଛି ସତ୍ୟ ତଥ୍ୟ ଅଭିଭାବକ ମାନଙ୍କ ବୈଠକରେ ଉପସ୍ଥାପନ କରିଛି। ପିଲାଙ୍କର ଏକ ସୁନ୍ଦର ଭବିଷ୍ୟତ ଗଠନ କରିବା ପାଇଁ ଏକ ଅନେକ କ୍ଷେତ୍ରରେ ପରିଚାଳନାର କମିଟିର ଯେଉଁମାନେ ପ୍ରମୁଖ ସଦସ୍ୟ ଏବଂ ଯେଉଁମାନେ ଏହାର କର୍ଣ୍ଣଧାର ବିଜୁ ବିଜୟ କୁମାର ସାହୁ ଏବଂ ଶରତଚନ୍ଦ୍ର ସାହୁ ଆଉ ରଥବାବୁ ଏବଂ ଅନ୍ୟାନ୍ୟ ପରିଚାଳନା କମିଟି ସହିତ ବାରମ୍ବାର ଅନେକ ସମୟରେ ଆଲୋଚନା କରାଯାଇ ତାଙ୍କର ବହୁବିଧ ବିକାଶରେ ଅନୁଷ୍ଠାନଟି କିପରି ସେ ଅଞ୍ଚଳରେ ଏକ ପ୍ରତିଷ୍ଠିତ ଅନୁଷ୍ଠାନ ହେଇ ଜନସାଧାରଣଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହେବ, ସେଥିପାଇଁ ବହୁବାର ଚେଷ୍ଟା କରାଯାଇଛି। ଏବଂ ଆଗକୁ ଏ ଅନୁଷ୍ଠାନ ବିଭିନ୍ନ କ୍ଷେତ୍ରରେ, ବିଶେଷତଃ ସମଗ୍ର ଓଡ଼ିଶାରେ ଏକ ମହାନ ଅନୁଷ୍ଠାନ ହେଇ ଗଢ଼ି ଉଠିବା ପାଇଁ ପ୍ରଚେଷ୍ଟା ଜାରି। ନମସ୍କାର, ମୁଁ ଶ୍ରୀ ରମେଶ ଚନ୍ଦ୍ର ସାହୁ, ଭାଇସ୍ ଚେୟାରମ୍ୟାନ୍, ବୋଲଗଡ଼ ବ୍ଲକ। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଦେଉଳି ଆଜି ଆମ ଏଇ ଅଞ୍ଚଳରେ ଏକ ଉନ୍ନତ ଶିକ୍ଷାନୁଷ୍ଠାନରେ ପରିଣତ ହୋଇଛି। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବଳିଷ୍ଠ ଶିକ୍ଷାଦାନ ଫଳରେ ଆଜି ଅନେକ ଛାତ୍ରଛାତ୍ରୀ ଏଠାରୁ କୃତକାର୍ଯ୍ୟ ହୋଇ ଅନ୍ୟ ସ୍କୁଲମାନଙ୍କରେ ପାଠ ପଢ଼ିବା ସୁଯୋଗ ପାଇପାରିଛନ୍ତି। ମୁଁ ସେ ସ୍କୁଲର ପରିବେଶ ଏବଂ ପରିଚାଳନା କମିଟିର ଶୃଙ୍ଖଳା କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରୁଛି। ଭବିଷ୍ୟତରେ ଏ ସ୍କୁଲ ଏକ ଉନ୍ନତ ଏବଂ ଆଦର୍ଶ ସ୍କୁଲରେ ପରିଣତ ହେବ, ଏହା ମୋର ଆଶା ଏବଂ ବିଶ୍ୱାସ। ମୁଁ ଏ ସ୍କୁଲର ମଙ୍ଗଳ କାମନା କରୁଛି। ପ୍ରଦୀପ କୁମାର ବାରିକ, ସରପଞ୍ଚ, ଗୋପାଳପୁର ଗ୍ରାମ ପଞ୍ଚାୟତ। ଆଜି ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆମ ଗୋପାଳପୁର ଗ୍ରାମ ପଞ୍ଚାୟତର ଏକ ଅଗ୍ରଣୀ ଅନୁଷ୍ଠାନ, ଅଗ୍ରଣୀ ଶିକ୍ଷାନୁଷ୍ଠାନ, ଯେଉଁଥିରେ ଖାଲି ମେଧାବୀ ପିଲା ଉନ୍ନତି ବା ଉତ୍ତୀର୍ଣ୍ଣ ହୁଅନ୍ତିନି, ଏଠି ଆଦର୍ଶ ନବୋଦୟ ଭଳି ଅନୁଷ୍ଠାନକୁ ମଧ୍ୟ ଏଇଠୁ ପିଲା ପ୍ରତିବର୍ଷ 10ରୁ 12 ପିଲା ପ୍ରତିବର୍ଷ ଏଠୁ ଉନ୍ନୀତ ହୋଇଛନ୍ତି। ଏବଂ ଆଜି ମଧ୍ୟ ସେ ଅନୁଷ୍ଠାନ ଏକ ଜିଲ୍ଲାରେ ନାମକରା ଅନୁଷ୍ଠାନ। ଶିକ୍ଷା କ୍ଷେତ୍ରରେ, ସଂସ୍କାର କ୍ଷେତ୍ରରେ ପିଲାମାନଙ୍କୁ ଏକ ଭଲ ବାତାବରଣକୁ ଆଣି ସେମାନଙ୍କର ଭବିଷ୍ୟତ ଉଜ୍ଜଳ କାମନା କରିବାର ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ସେ ସ୍କୁଲର ମଧ୍ୟ କିଛି ଅଭାବ ଅସୁବିଧାକୁ ଆମଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା ଏବଂ ଆମେ ଏଇ ବର୍ଷ ମଧ୍ୟ ତାକୁ 2022-23 ପରେ ଆମେ ତାକୁ 3 ଲକ୍ଷ ଟଙ୍କା ମଧ୍ୟ ଆମ ଆମେ ଯେ ଏନ୍ଆର୍ଏସ୍ ମାଧ୍ୟମରେ ତାଙ୍କୁ ଆମେ ବ୍ୟୁଟିଫିକେସନ୍ ପାଇଁ ଦେଇଛେ। ତା ସହିତ ଆମେ ଆଗାମୀ ଦିନରେ ଦେଖିବା ସେ ଅନୁଷ୍ଠାନ କିଭଳି ଉତ୍ତରୋତ୍ତର ଉନ୍ନତି ହୋଇପାରିବ ଏବଂ ଆଗାମୀ ଦିନରେ ସେମାନଙ୍କର ଷ୍ଟ୍ରେଙ୍ଗଥ କେମିତି ବୃଦ୍ଧି ହେବ, ସେଠି କିଛି କ'ଣ ଆଉ ଅଧିକ ହୋଇପାରିବ, ତାକୁ ମଧ୍ୟ ଆମେ ପ୍ରଚେଷ୍ଟା ରଖିବୁ, ରଖିଛୁ, ରଖିବୁ। ତା ସହିତ ମୋ ନାଁ ଶ୍ରୀ ନବକିଶୋର ରଥ। ମୁଁ 2070ରେ ପାରଳାଖେମୁଣ୍ଡିରେ ଟି ଆର୍ ଡବ୍ଲ୍ୟୁ ଡିପାର୍ଟମେଣ୍ଟରେ ଜଏନ୍ କରିଥିଲି ଏବଂ 2008ରେ ଦୀର୍ଘ 38 ବର୍ଷ କାମ କଲା ପରେ 2008ରେ ସେଠୁ ଅବସର ନେଇ ଘରକୁ ଆସିଲି। ଆମ ଘର ବଡ଼ପଥୁରିଆ। ସେତେବେଳେ ବିଜୁ ଏବଂ ଶରତ ଯାଇ ମୋ ପାଖରେ ମିଶିଲେ ସ୍କୁଲକୁ, ସ୍କୁଲର ସେକ୍ରେଟାରୀ ହେଇ କିଛି କାମ କରିବା ପାଇଁ। ମୁଁ ତାଙ୍କୁ ଗୋଟିଏ ପ୍ରତିଶ୍ରୁତି ଦେଲି, ମୁଁ ତ ଗାଡ଼ି ଚଲେଇକି କୁଆଡ଼େ ଯାଇପାରିବି ନାହିଁ। ସେମାନେ କିନ୍ତୁ ମୋତେ ଆସୁରାନ୍ସ ଦେଲେ ଯେ ତୁମେ ଯୁଆଡ଼େ ଯିବ, ଆମେ ତୁମକୁ ନେବା ଆଣିବା କରିବୁ ଏବଂ ସ୍କୁଲର କାମ ଟିକେ କରନ୍ତୁ। ତେଣୁ ମୁଁ ସେଇ ଦିନଠୁ ଆସିଲାଠୁ ଏ ସ୍କୁଲଟି ଗ୍ରାମ ଭିତରେ ଥିଲା ଗୋଟିଏ କୁକୁଡ଼ା ଫାର୍ମରେ, ସେଠୁ ଆଣି ଏଠି ଅବସ୍ଥାପିତ କରାଗଲା ଏବଂ ସେଇ ଦିନଠୁ ପିଲା ସଂଖ୍ୟା ବହୁତ ବଢ଼ିଲେ। କରୋନା ପୂର୍ବରୁ 300 ଉପରକୁ ଆମର ପିଲା ହେଇଯାଇଥିଲେ, କିନ୍ତୁ ଏଇ କରୋନାରେ ଆମର ସ୍କୁଲରେ ଟିକେ ପିଲା କମିଗଲେ। ତଥାପି ବର୍ତ୍ତମାନ ବୋଲଗଡ଼ ବ୍ଲକରେ ଆମ ସ୍କୁଲ ପ୍ରଥମ ରେଜଲ୍ଟ କରୁଛି। ମୋ ନାମ ଶରତଚନ୍ଦ୍ର ସାହୁ। ମନ ଭାବରେ ଆଗରୁ ଥିଲା ଗୋଟେ ପବିତ୍ର ଅନୁଷ୍ଠାନ କରିବା ପାଇଁକି, କିନ୍ତୁ ବିଜୁ ଭାଇକି ଯେତେବେଳେ ମୁଁ ସାଙ୍ଗରେ ଯୁଆଡ଼େ ମୋର ବ୍ୟକ୍ତିଗତ କାମ ନେଇକି ଯାଏ, ଆମେ ଯିବା ଭିତରେ ଆମେ ଏମିତି କଥା ହେଲୁ ଦୁଇ ଭାଇ ଯାକ। କହିଲା, ଭାଇ, ଗୋଟେ ପବିତ୍ର ଅନୁଷ୍ଠାନ କରିବା। ମୁଁ କହିଲି, ହଁ, ମୋ ମନ ଭିତରେ ରହିଯାଇଛି। ତେଣୁ କ'ଣ କୁହ? ନା, ଆମେ ଶିଶୁ ମନ୍ଦିର କରିବା। ମୁଁ କହିଲି, ହଁ, ଆମେ କରିବା, ମୋର ତ ଆଗ୍ରହ ମନ ରହିଯାଇଛି। ତେଣୁ ବିଜୁ ଭାଇଙ୍କର ମୋର 2001 ମସିହାରେ ବହୁ ମାନେ ସେତେବେଳେ ଆମର ନିଜସ୍ୱ ଘର କିଛି ନଥିଲା କି ନିଜସ୍ୱ ସ୍କୁଲର କିଛି ଜାଗାପତ୍ର ନଥିଲା। ଆମେ ପ୍ରାଇଭେଟ୍ ଅନୁଷ୍ଠାନରେ ମାନେ ସେବା ସମୟ ସମିତିରେ ଆମେ ଚଲେଇଥିଲୁ ଆମର କାର୍ଯ୍ୟକ୍ରମ। ତେଣୁ ଯେତେବେଳେ ଆମର ନିଜ ଅଙ୍ଗଲିଭା କଥା କହୁଛି, ଆମେ ଯେତେବେଳେ କୁଳାସରୁ ଆମର ପିଲା ଆସିଲେ, ସେତେବେଳେ ରାସ୍ତା ନଥିଲା। ଆମେ ବିଜୁ ଭାଇଙ୍କର ମନ ନେଇକି ଆମେ ବାଲି ମାଟି ପକେଇକି ସେ ରାସ୍ତା ଗାଡ଼ି କେମିତି ଆସିବ, ସେ ପ୍ରକାର ବ୍ୟବସ୍ଥା ଆମେ କରିଥିଲୁ। ଯାହା ହଉ, କିଛି ଭଦ୍ରଲୋକଙ୍କର ସହଯୋଗରେ ଏ ପବିତ୍ର ଅନୁଷ୍ଠାନ ଆଜି ଏ ଅବସ୍ଥାରେ ଆସି ପହଞ୍ଚି ଯାଇଛି। ବୋଲଗଡ଼ ବ୍ଲକରେ ଆମର ନମ୍ବର 1 ଅନୁଷ୍ଠାନ। ଆମ ପିଲା ବି ଭଲ ରେଜଲ୍ଟ କରୁଛନ୍ତି। ଆମର ଆଗରୁ 300 ପ୍ଲସ୍ ପିଲା ଥିଲେ। ଏଇ କରୋନା ସମୟରେ କିଛି ପିଲା କମିଥିଲେ। ଏବେ ପୁଣି ଆଜ୍ ୟୁଜୁଆଲ୍ ଯେତିକି ପିଲା ରହିବା କଥା ମାନେ ଚାଲିଛନ୍ତି। ଏବେ ନୂଆ ନୂଆ ପିଲା ବି ଆଡ଼ମିସନ୍ କରିବା ପାଇଁ ପୁଣି ଆସୁଛନ୍ତି।